କଳା, ସାହିତ୍ୟ, ସମୃଦ୍ଧ ଐତିହ୍ୟ ଓ ସାଂସ୍କୃତିକ ପୀଠ ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଜିବା ସରକାରୀ ଉଚ୍ଚ ବିଦ୍ୟାଳୟର ଶାନ୍ତ, ସ୍ନିଗ୍ଧ, କାନ୍ତ, କମନୀୟ ପରିବେଶରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠକଙ୍କ ନିର୍ଦ୍ଦେଶରେ ହାଇସ୍କୁଲ ରୂପାନ୍ତରୀକରଣ ଅଧୀନସ୍ଥ ଶିକ୍ଷାର୍ଥୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକାଶ ଓ ପ୍ରକାଶ କରିବା ନିମନ୍ତେ ତଥା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନକୁ ଦୃଷ୍ଟିରେ ରଖି ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଶୋଭନାପୁରମ ଶ୍ରୀନିବାସ ରାଓ, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ଗୁମ୍ମା, ସମ୍ମାନିତ ଅତିଥି ରୂପେ ଶ୍ରୀ ଏଡେଙ୍ଗା ଶବର, ସରପଞ୍ଚ, ଗ୍ରାମ ପଞ୍ଚାୟତ ଜେବା, ଆବାହିକା ଶ୍ରୀମତୀ ମୀନାକ୍ଷୀ ପାଢ଼ୀ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଜିବା ଓ ଜାନି ରାମ ଶବର, ଅଧ୍ୟକ୍ଷ, ବିଦ୍ୟାଳୟ ପରିଚାଳନା ସମିତି ଜିବା ଯୋଗଦାନ କରିଥିଲେ। ଉଚ୍ଚ ବିଦ୍ୟାଳୟ ସ୍ତରର କ୍ଲବର ସମସ୍ତ ଶିକ୍ଷାର୍ଥୀ ଓ ସମସ୍ତ ପିତା ମାତା, ଅଭିଭାବକ, ବୁଦ୍ଧିଜୀବୀ ଏହି ଉତ୍ସବରେ ଅଂଶଗ୍ରହଣ ଓ ସହଯୋଗ କରିଥିଲେ। ଏହି ଭାଷା, ସାହିତ୍ୟ, ସୃଜନଶୀଳତା ଉତ୍ସବ ପାଳନ ମାଧ୍ୟମରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉପଯୁକ୍ତ ଭାବରେ ପ୍ରଦର୍ଶନ କରିବା, ସେମାନଙ୍କର ସାମର୍ଥ୍ୟ ବିଷୟରେ ଅବଗତ କରାଇବା, ଶିକ୍ଷା ଆୟତନର ସମସ୍ତ ଅଂଶୀଦାର ଯଥା ଶିକ୍ଷାର୍ଥୀ, ଶିକ୍ଷକ, ଅଭିଭାବକ, ପରିଦର୍ଶକଙ୍କ ସମନ୍ୱୟ ଓ ଏକତା ଜାଗ୍ରତ କରିବା, ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ସହ ନୂତନ ବିଷୟ ପ୍ରତି ଆଗ୍ରହ ସୃଷ୍ଟି କରିବା, ଶିକ୍ଷାର୍ଥୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା ଓ କୃତିତ୍ୱ ପ୍ରଦର୍ଶନ ପୂର୍ବକ ବିଦ୍ୟାଳୟକୁ ଗୌରବାନ୍ୱିତ କରିବା, ଶିକ୍ଷାର୍ଥୀଙ୍କ ନୂତନ ଚିନ୍ତାଧାରା, ଭାବନା ଓ ଦୃଷ୍ଟିକୋଣର ପରିପ୍ରକାଶ କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଆୟୋଜିତ ସଭା ଓ ମେଳାରେ ସମସ୍ତ ଆଦରଣୀୟ ଅତିଥି ଓ ଅଭିଭାବକ ବୃନ୍ଦ ଶିକ୍ଷାର୍ଥୀଙ୍କ ସହ ଭାବ ବିନିମୟ ସହ ଏହି ଶିକ୍ଷାବର୍ଷ ନିମନ୍ତେ ସ୍ଥିରୀକୃତ ଆକାଂକ୍ଷୀ ପାଠ୍ୟକ୍ରମର ଉପାଦାନ ତଥା କ୍ଲବ କାର୍ଯ୍ୟାବଳୀ ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଥିଲେ। ସାହିତ୍ୟ ସୃଜନୀ କକ୍ଷରେ ପୁସ୍ତକ ସମୀକ୍ଷା, ପ୍ରାଚୀର ପତ୍ର, ମୋ କଥା ମୋ କାହାଣୀ ଭଳି ସୃଜନଶୀଳ ପୁସ୍ତକ ଉପସ୍ଥାପନା କରିଥିଲେ। କୌଶଳୀ କକ୍ଷରେ ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳ ଆଧାରିତ ପ୍ରକଳ୍ପ ମାଧ୍ୟମରେ ବିଦ୍ୟାଳୟ ରୂପାନ୍ତରୀକରଣର ଝଲକ, ସ୍ଥାନୀୟ ସଂସ୍କୃତିର ବୃତ୍ତିଚିତ୍ର, ବିଦ୍ୟାଳୟ ଓ ଶିକ୍ଷାର୍ଥୀଙ୍କ ଶିକ୍ଷଣ କାର୍ଯ୍ୟବିଧିର ପ୍ରମୁଖ ଘଟଣାବଳୀ ପ୍ରଦର୍ଶନ କରାଯାଇଥିଲା। ଜିଜ୍ଞାସା କକ୍ଷରେ ଶିକ୍ଷାର୍ଥୀମାନେ ବିଷୟଭିତ୍ତିକ ପ୍ରକଳ୍ପ ଯେପରି ଜୈବ ବିବିଧତା, ଜଳବାୟୁ ପରିବର୍ତ୍ତନ, ସ୍ଥାନୀୟ ସଂସ୍କୃତି, ଇତିହାସ ଏବଂ ଭୌତିକ ବିଜ୍ଞାନ ଆଦି ସଫଳ ପ୍ରସ୍ତୁତି ଓ ପ୍ରଦର୍ଶନ କରିଥିଲେ। କ୍ରୀଡ଼ାଙ୍ଗନ କକ୍ଷରେ ଖେଳକୁଦ ଆଧାରିତ ବିଭିନ୍ନ ନିୟମ ଓ ବିଧିକୁ ନକ୍ସା ଓ ମଡେଲରେ ଉପସ୍ଥାପନା କରିଥିଲେ। ବ୍ଲକ ଓ ଜିଲ୍ଲା ସ୍ତରରେ ଶିକ୍ଷାର୍ଥୀ ଖେଳାଳିଙ୍କ ପ୍ରଦର୍ଶନ ଓ ପୁରସ୍କାର ଆଦିର ଝଲକ ଚିତ୍ରରେ ଚିତ୍ରରେ ପ୍ରକାଶ ପାଇଥିଲା। ଏହି ପ୍ରଦର୍ଶନୀ ଉତ୍ସବରେ ଜିଜ୍ଞାସା ଦଳ ଶ୍ରେଷ୍ଠ ଦଳ ଭାବେ ବିବେଚିତ ହୋଇଥିବା ବେଳେ ଅନ୍ୟ କୃତି ଉପସ୍ଥାପକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୂଜ୍ୟ ପୂଜା ସ୍ୱରୂପ ସମସ୍ତ ଆଦରଣୀୟ ଅତିଥିଙ୍କୁ ବିଦ୍ୟାଳୟ ତରଫରୁ ଫୁଲତୋଡ଼ା, ଉପଢୌକନ ଓ ସ୍ମାରକୀ ପ୍ରଦାନ ପୂର୍ବକ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସମସ୍ତ ଅଂଶୀଦାର ମଧ୍ୟାହ୍ନ ଭୋଜନରେ ଯୋଗ ଦେଇଥିଲେ। ଧନ୍ୟବାଦ।